ବର୍ଷା ପ୍ରିୟଦର୍ଶନଙ୍କ ବୟାନ ରେକର୍ଡ ଜେଲ୍ ଯିବେ ଅନୁଭବ ମହାନ୍ତି। ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, ଆମେ ଡିଟେଲ୍ସ ଭାବେ କହିଛୁ, ଆପଣମାନେ ସବୁକିଛି ଜାଣିପାରିବେ। ଆଉ ଏହିଭଳି ନ୍ୟୁଜ୍ ଆପଣ ପ୍ରତିଦିନ ପାଇବାକୁ ଚାହୁଁଥିଲେ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଆସୁଛି ତାକୁ ନିହାତି ପ୍ରେସ୍ କରନ୍ତୁ। ଯଦି ଆପଣ ଏହି ଦୁଇ ହିରୋ ହିରୋଇନ୍କୁ ପସନ୍ଦ କରୁଛନ୍ତି ତେବେ ଭିଡ଼ିଓ ଗୋଟିଏ ଲାଇକ୍ କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ତ ଆପଣମାନେ ସମସ୍ତେ ଜାଣିଥିବେ ବର୍ତ୍ତମାନ ସମୟରେ ମିଳିଥିବା ଖବର ଅନୁସାରେ ପୋଲିସ ବର୍ତ୍ତମାନ ସମୟରେ ଅନୁଭବଙ୍କ ଘରେ ପହଞ୍ଚି ଚାଲିଛି। ତେବେ କ'ଣ ପୋଲିସ ମାନେ ଅନୁଭବଙ୍କ ଘରେ ପହଞ୍ଚିଛି ଏବଂ ପୋଲିସ ମଧ୍ୟ ବର୍ଷାଙ୍କ ବୟାନ ରେକର୍ଡ କରିସାରିଛି, ତେବେ ବନ୍ଧୁଗଣ ବର୍ଷା ଏମିତି ତାଙ୍କର ବୟାନରେ କ'ଣ କହିଛନ୍ତି? ଯଦି ଦେଖିବେ ଗତକାଲି ବର୍ଷାଙ୍କ କେସ୍ର ଶୁଣାଣି ଥିଲା ବେଳେ କୌଣସି ଏକ କାରଣରୁ ସେମାନଙ୍କ କେସ୍ର ଶୁଣାଣି ହୋଇପାରିଲା ନାହିଁ। ସେମିତିରେ ଆମେ ଆଜି ଆପଣମାନଙ୍କୁ ବର୍ଷାର ନିଜ ବୟାନ ରେକର୍ଡ କହିଛନ୍ତି ସେ ବିଷୟରେ କହିବୁ। ତ ଆପଣ ଧ୍ୟାନରେ ଦେଇ ଶୁଣନ୍ତୁ। ଅଭିଯୋଗ ଅନୁସାରେ ବର୍ଷା ପ୍ରିୟଦର୍ଶିନୀ ଖାଉଥିବା ସମୟରେ ଅନୁଭବଙ୍କ ଦୁଇ ସହଯୋଗୀ ତାଙ୍କର କଠୋରୀ ମଧ୍ୟକୁ ପଶି ଜୋର ଜବରଦସ୍ତ ଭିଡ଼ିଓ କରିବା ଫଳରେ ବର୍ଷା ଏହି ପଦକ୍ଷେପ ନେଇଥିବା ତାଙ୍କର ଓକିଲ ଗଣମାଧ୍ୟମରେ କହିଛନ୍ତି। ତେବେ ବର୍ତ୍ତମାନ ସମୟରେ ବର୍ଷାଙ୍କ ଓକିଲ ଅନୁସାରେ ବର୍ଷାଙ୍କୁ ଏବେ ଅନୁଭବଙ୍କ ଘରେ ବହୁତ ବିପଦ ରହିଛି, ଯେ ସେମିତି ବେଳେ ସେଠାରେ ମୋଟ ସୁରକ୍ଷିତ ନୁହନ୍ତି। ସେହିପରି ବୟାନ ବିଷୟରେ କହିବୁ ତ ଅନୁଭବ ମହାନ୍ତି ବିଷୟରେ ବର୍ଷା ବିଷୟରେ କହିଛନ୍ତି ଯେ ବର୍ଷା ବର୍ତ୍ତମାନ ତାଙ୍କ ଘରେ ଅଛନ୍ତି ଏବଂ ତାଙ୍କର ବାପା ଦେହ ଖରାପ ରହିଥିବାରୁ ସେ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି। ତେଣୁ ଏହା ହେଲା ସେମାନଙ୍କର ଘରୋଇ ଘଟଣା, ଯେହେତୁ ସେ ସମାଧାନ ହୋଇପାରିଲା ନାହିଁ ସେଥିପାଇଁ ସେମାନେ ନ୍ୟାୟାଳୟର ସାହାରା ନେଇଛନ୍ତି ବୋଲି କହିଛନ୍ତି ଅନୁଭବ। ଇଏ ଥିଲା ଭିଡ଼ିଓ, କେମିତି ଲାଗୁଛି କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ରହୁଛି, ଧନ୍ୟବାଦ।